ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ABC ଶିକ୍ଷା ସଦନକୁ। ବିଶ୍ୱ ଜନସଂଖ୍ୟା ଦିବସ କ'ଣ, ଏହାର କାର୍ଯ୍ୟ ଏବଂ ଲକ୍ଷ୍ୟ ସମ୍ପର୍କରେ ଆସନ୍ତୁ ଜାଣିବା। ଆଜି ବିଶ୍ୱ ଜନସଂଖ୍ୟା ଦିବସ। ବୃଦ୍ଧି ପାଉଥିବା ଜନସଂଖ୍ୟା ପ୍ରତି ଲୋକମାନଙ୍କୁ ଜାଗୃତ ଓ ସଚେତନ କରିବା ପାଇଁ ପ୍ରତିବର୍ଷ ଆଜିର ଦିନକୁ ବିଶ୍ୱ ଜନସଂଖ୍ୟା ଦିବସ ଭାବେ ପାଳନ କରାଯାଏ। ଜନସଂଖ୍ୟା ବୃଦ୍ଧି ଯୋଗୁଁ ସମସ୍ୟା ସୃଷ୍ଟି ଓ ବିପଦ ବିଷୟରେ ଲୋକମାନଙ୍କୁ ଅବଗତ କରାଯାଏ। 1989 ଠାରୁ ବିଶ୍ୱ ଜନସଂଖ୍ୟା ଦିବସ ପାଳନ କରାଯାଉଛି। ପ୍ରଥମେ ଜାତିସଂଘର ବିକାଶ କାର୍ଯ୍ୟକ୍ରମ ଭାବେ ଆରମ୍ଭ ହୋଇ ପରେ ବିଶ୍ୱ ଜନସଂଖ୍ୟା ଦିବସ ଭାବେ ପାଳନ କରାଗଲା। ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ଜନସଂଖ୍ୟା ବିଭିନ୍ନ କାରଣରୁ ସମାଜ ଓ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଲୋକଙ୍କୁ ଭୁଲ ଓ ଠିକ୍ ବିଷୟରେ ଜାଗୃତ କରିବା ସହ ସଚେତନ ବୃଦ୍ଧି କରିବା ଦ୍ୱାରା ଜନସଂଖ୍ୟା ବୃଦ୍ଧିକୁ ରୋକାଯାଇପାରିବ। ବିଶ୍ୱ ଜନସଂଖ୍ୟା ଦିବସର ମୁଖ୍ୟ ଲକ୍ଷ୍ୟ ହେଉଛି ବିଭିନ୍ନ ଜନସଂଖ୍ୟା ପ୍ରସଙ୍ଗରେ ଲୋକଙ୍କୁ ସଚେତନ ବୃଦ୍ଧି କରିବା, ଯେପରିକି ପରିବାର ଯୋଜନା, ଲିଙ୍ଗଗତ ସମାନତା, ଦାରିଦ୍ର୍ୟ, ମାତୃସ୍ୱାସ୍ଥ୍ୟ ଏବଂ ମାନବ ଅଧିକାର ସମ୍ପର୍କରେ ସଚେତନ କରିବା। ବିକାଶ ନିମନ୍ତେ ଏ ସମସ୍ତ ସମ୍ପର୍କରେ ଜ୍ଞାନ ଆହରଣ କରିବା ଏକାନ୍ତ ଆବଶ୍ୟକ ଅଟେ। ଯୁବପିଢ଼ିମାନଙ୍କୁ ଅବାଞ୍ଛିତ ଗର୍ଭଧାରଣରୁ ଉଚିତ ମାର୍ଗ, କମ୍ ବୟସରେ ବିବାହ କରୁଥିବାର ପ୍ରଭାବ, ଲୋକଙ୍କୁ ଗର୍ଭଧାରଣ ରୋଗ ସମ୍ପର୍କରେ ସଚେତନ କରିବା ଏବଂ କନ୍ୟା ଭ୍ରୂଣ ହତ୍ୟା ରୋକିବା ଇତ୍ୟାଦି ଏହାର ମୁଖ୍ୟ ଲକ୍ଷ୍ୟ ଅଟେ। ତେଣୁ ପ୍ରତିବର୍ଷ ଜୁଲାଇ 11 ତାରିଖକୁ ବିଶ୍ୱ ଜନସଂଖ୍ୟା ଦିବସ ରୂପେ ପାଳନ କରାଯାଇଥାଏ। ଧନ୍ୟବାଦ।